ନମସ୍କାର ବନ୍ଧୁଗଣ, ଜୟ ଗୁରୁଦେବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଜୁନ୍ ମାସ କିପରି ହେବାକୁ ଯାଉଛି, ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଏବଂ ଦାମ୍ପତ୍ୟ ଜୀବନ କିପରି ରହିବାକୁ ଯାଉଛି, ତାଙ୍କର ଯେଉଁମାନେ ଚାକିରି କରୁଥିଲେ ବା ଚାକିରି ଅନ୍ୱେଷଣରେ ଥିଲେ ବା ଯେଉଁମାନେ ବ୍ୟବସାୟ କରୁଥିଲେ, ତାଙ୍କର ଜୀବନ କିଭଳି ହେବାକୁ ଯାଉଛି, ସେ ବିଷୟରେ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ କଥା ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ନିହାତି ଲେଖନ୍ତୁ। ଦେଖିବେ ପ୍ରଭୁ ଶ୍ରୀ ଭୋଳାଶଙ୍କର ଆପଣଙ୍କୁ ମଧ୍ୟ କୃପା କରିବେ। ତା ସହିତ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, ବିଲକୁଲ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କୁମ୍ଭ ରାଶିରେ ବ୍ୟକ୍ତିବିଶେଷମାନେ ଶିକ୍ଷା କ୍ଷେତ୍ରରେ ବହୁତ ଭଲ ରହିବାକୁ ଯାଉଛି। ଜୁନ୍ ମାସରେ ଆପଣଙ୍କର ବୁଧାଦିତ୍ୟ ଯୋଗ ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଦୀର୍ଘ ଧରି ଯେଉଁମାନେ ଅବିବାହିତ ଥିଲେ, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଯେଉଁମାନେ ଚାକିରି କରୁଥିଲେ, ସେ ତାଙ୍କର ଚାକିରିରେ ଭଲ ପ୍ରମୋସନ୍ ପାଇବାକୁ ଯାଉଛନ୍ତି। ଯେଉଁମାନଙ୍କର ବହୁତ ଦିନ ହେବ କିଛି ଟେନସନ୍ ସବୁ ଜୀବନରେ ରହିଥିଲା, ଯେଉଁ ବ୍ୟକ୍ତିମାନଙ୍କର ବହୁତ ଦିନରୁ କିଛି ଆପଣଙ୍କର ଟେନସନ୍ ରହିଥିଲା, ସେ ଟେନସନ୍ ଏହି ମାସରେ ଶେଷ ହେବାକୁ ଯାଉଛି। ଯେଉଁମାନଙ୍କର କିଛି କୋର୍ଟ କଚେରୀ ମାମଲା ରହିଥିଲା, ସେ କୋର୍ଟ କଚେରୀ ମାମଲା ଆପଣଙ୍କର ସପକ୍ଷରେ ସମାଧାନ ମଧ୍ୟ ହେବାକୁ ଯାଉଛି। ଦୀର୍ଘ ଧରି ଯେଉଁମାନେ ଅବିବାହିତ ଥିଲେ, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଆପଣଙ୍କର ଦାମ୍ପତ୍ୟ ଜୀବନରେ ଆପଣଙ୍କର ଯେଉଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ଭୁଲ ବୁଝାମଣା ଆଗାମୀ ଦିନରେ ସବୁ ରହିଥିଲା, ସେସବୁ ଆପଣଙ୍କର ଠିକ୍ ବୁଝାମଣା ହେବାକୁ ଯାଉଛି। ଆପଣଙ୍କର ପ୍ରେମ ସମ୍ପର୍କରେ ଯେଉଁ ମନମାଳିନ୍ୟତା ଦେଖା ଦେଇଥିଲା ପ୍ରିଭିୟସ୍ ଦିନ ଗୁଡ଼ିକରେ, ସେସବୁ ଆପଣଙ୍କର ଠିକ୍ ରହିବାକୁ ଯାଉଛି। ଆପଣଙ୍କର ବୁଝାସୁଝା ସବୁ ଠିକ୍ ରହିବାକୁ ଯାଉଛି। ଦାମ୍ପତ୍ୟ ଜୀବନରେ ଆପଣଙ୍କର ଭଲ ରହିବାକୁ ଯାଉଛି। ଜୁନ୍ ମାସରେ ଯଦି ଆପଣ କିଛି ଜିନିଷ ଉପରେ ଇନଭେଷ୍ଟ କରୁଛନ୍ତି ସେୟାର ମାର୍କେଟରେ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରର ସ୍ଥିତି ଠିକ୍ ରହିଛି। ଆପଣ ବିନା କୌଣସି ସଂକୋଚରେ ଜୁନ୍ ମାସରେ କିଛି ଭଲ କାର୍ଯ୍ୟ ଆପଣ ଆରମ୍ଭ ମଧ୍ୟ କରିପାରନ୍ତି। ଆପଣଙ୍କର ଯେଉଁ ପ୍ରିଭିୟସ୍ ଦିନରେ ଆପଣଙ୍କର ଯେଉଁ ଟେନସନ୍ ସବୁ ରହିଥିଲା ମାଇଣ୍ଡ ଭିତରେ, ସେସବୁ ଆପଣଙ୍କର ଦୂର ହେବାକୁ ଯାଉଛି। ଆପଣ ଯେଉଁ କର୍ମ ବି ଆପଣ କରିବେ, ସେ କର୍ମରେ ଆପଣ ସଫଳ ହେବେ। ପ୍ରିଭିୟସ୍ ଦିନରେ ଆପଣଙ୍କର ପ୍ରିଭିୟସ୍ ଦିନ ଅପେକ୍ଷା ଆପଣଙ୍କର ଏବେ ବହୁତ ଭଲ ରହିବାକୁ ଯାଉଛି। ଦୀର୍ଘ ଧରି ଯେଉଁମାନେ ବିଜନେସ୍ କରି ଆସୁଛନ୍ତି, ତାଙ୍କର ବିଜନେସ୍ରେ ଯେଉଁ ଲସ୍ ଆଜି ଚାଲିଥିଲା, ସେସବୁ ଆପଣଙ୍କର ରିକଭରି ସହିତ ଆପଣଙ୍କର ଆଗାମୀ ସମୟରେ ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯେଉଁ ପ୍ରିଭିୟସ୍ ଦିନରେ ରହିଥିଲା, ଆଗାମୀ ଦିନରେ ଆଉ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ ନାହିଁ। ଆଗାମୀ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଦେଖାଯିବ।